କିପରି ଦୂର କରାଯାଇପାରିବ ଏହା ଜାଣିବା ପାଇଁ ସମସ୍ତେ ବ୍ୟଗ୍ର। କିନ୍ତୁ ଦୁଃଖ କାହିଁକି ଆସେ ଏହା ଜାଣିବା ପାଇଁ ଆମେ କେହି ଇଚ୍ଛା ପ୍ରକାଶ କରିନଥାଉ। ଯଦି ଆମେ ଦୁଃଖ ଉତ୍ପତ୍ତିର ରହସ୍ୟକୁ ଜାଣିବା ପରିବର୍ତ୍ତେ କେବଳ ଦୁଃଖ କିପରି ଦୂର କରାଯାଇପାରିବ ବିଷୟରେ ଜାଣିବା, ତେବେ ଦୁଃଖ ଦୂର ହେଲା ପରେ ଦୁଃଖ ପୁନର୍ବାର ଆମକୁ ଖୋଜି ଖୋଜି ଆମ ନିକଟକୁ ଫେରି ଆସିବ। ଚାଲନ୍ତୁ ଆଜି ଜାଣିବା ଦୁଃଖ କାହିଁକି ଆମ ଜୀବନରେ ଆସେ। ମନୁଷ୍ୟର ଇଚ୍ଛା ଯେତେବେଳେ ପୂରଣ ହୁଏ ନାହିଁ ସେତେବେଳେ ମନୁଷ୍ୟ ଦୁଃଖିତ ହୁଏ। ବାସ୍ତବରେ ସୁଖ ଆମ ନିଜ ଭିତରେ ଥାଏ। ଆମେ ଯେତେବେଳେ ବାହ୍ୟ ଜଗତରୁ ସୁଖ ଖୋଜିଥାଉ ସେତେବେଳେ ଆମେ ଦୁଃଖିତ ହୋଇଥାଉ। ବାହ୍ୟ ଜଗତ ଆମ ଅନୁସାରେ ପରିଚାଳିତ ହୋଇନଥାଏ, ଯାହାଫଳରେ ବାହ୍ୟ ଜଗତ ଆମ ଇଚ୍ଛାକୁ ପୂରଣ କରିପାରିନଥାଏ ଓ ଆମେ ଦୁଃଖିତ ହୋଇଥାଉ। ଅନ୍ୟ ବ୍ୟକ୍ତି ଆମକୁ ସୁଖ ଦେବାର ଆଶା ଆମ ନିଜ ଭିତରେ ଦୁଃଖର ମଞ୍ଜି ବୁଣିଥାଏ। ଅନ୍ୟର ଖୁସି ପାଇଁ ନିଜର ଖୁସିକୁ ବଳିଦେବା ମନୁଷ୍ୟ ଦୁଃଖିତ ହେବାର ଅନ୍ୟ ଗୋଟିଏ କାରଣ ଅଟେ। ଅନିୟନ୍ତ୍ରିତ ଇଚ୍ଛା ମନରେ ଜାଗ୍ରତ ହେବା ପରେ ଇଚ୍ଛା ଯେତେବେଳେ ପୂରଣ ହୋଇପାରେ ନାହିଁ ଆମେ ସେତେବେଳେ ଦୁଃଖିତ ହୋଇଥାଉ। କଳ୍ପନାରେ ବଶୀଭୂତ ହୋଇ କର୍ମରୁ ନିବୃତ୍ତ ରହିବା ମନୁଷ୍ୟ ଜୀବନକୁ ଦୁଃଖିତ କରିଥାଏ। ସମସ୍ତ ମଣିଷ ସ୍ୱାଧୀନ ପ୍ରିୟ। ବାହ୍ୟ ମଣିଷ ଆମକୁ କେବେ ଦୁଃଖିତ କରାଇନଥାନ୍ତି। ବାହ୍ୟ ମଣିଷ ଯେତେବେଳେ ଆମ ଅନୁସାରେ ପରିଚାଳିତ ହୋଇନଥାଏ ଆମକୁ ଦୁଃଖ ଲାଗିଥାଏ।